ପାଣି ନାଁରେ ଶୋଷି ନେଲେ କୋଟି କୋଟି ଟଙ୍କା। ଝାରସୁଗୁଡ଼ାରେ ମ୍ୟୁନିସିପାଲିଟିର ଖୋଲିଲା ଗଭୀର ନଳକୂପର ଗୁମର। ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ। ଦେଖନ୍ତୁ, ଇଏ ହେଉଛି ସୂଚନା ଅଧିକାର ବଳରେ ମିଳିଥିବା ଦସ୍ତାବିଜ। ପୌରାଞ୍ଚଳରେ ରହୁଥିବା 83,282 ଲୋକଙ୍କ ପାଇଁ ରହିଛି ମୋଟ 106 ଡିପ୍ ବୋରୱେଲ, କିନ୍ତୁ ଏସବୁର ମରାମତି ପାଇଁ ବିନା ଟେଣ୍ଡରରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବର୍ଷ ବର୍ଷ ଧରି ଚାଲିଥିଲେ ବି ପ୍ରଶାସନର ନିଘା ନାହିଁ। ପୌର ପରିଷଦର 106 ଗଭୀର ନଳକୂପ ଥିବାବେଳେ ୱେସ୍କୋକୁ ବିଦ୍ୟୁତ୍ ବିଲ୍ ଦିଆଯାଉଛି 78। ତେବେ କେଉଁ ତଥ୍ୟ ଠିକ୍, 106 ନା 78? ସବୁଠୁ ସାଙ୍ଘାତିକ କଥା ହେଲା, ବିନା ଟେଣ୍ଡରରେ ଗତ 2009 ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତି ଗଭୀର ନଳକୂପ ପିଛା ମାସିକ 5,900 ଟଙ୍କା ଲେଖାଏଁ ହିସାବରେ ବର୍ଷକୁ 70,800 ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି, ଯାହାର କୌଣସି ହିସାବ ନାହିଁ। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇଛି। ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଏହି ପ୍ରସଙ୍ଗକୁ ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। କେତେଟା ବୋରିଂ କାଉନସିଲର ମାନଙ୍କର ଘରେ କରାହେଇଛେ, ତାର ତଥ୍ୟ ମାନେ ଲୁଚେଇକିରି ରଖିଛନ୍, ସେ ତଥ୍ୟ ଦେବାର ନାହିଁ। ଯଦି ତାର ମାନେ ମାନେ ଉଚ୍ଚସ୍ତରୀୟ ତଦନ୍ତ ହେବା, ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ଆଉ ଆପଣଙ୍କ ଡିପାର୍ଟମେଣ୍ଟାଲ ସବୁ ଯଦି ଯେତିକି ଫଣ୍ଡ ଆସିଛି ସବୁ ପୁରା ତଦନ୍ତ ହେବା, ସବୁ ଖୁଲାସା ହେବା, କେନ୍ କେନ୍ ବୋରିଂ କାହାର କାହାର କେନ୍ କେନ୍ କାଉନସିଲର ମାନଙ୍କର ଘରେ କରାହେଇଛି। ପାଖାପାଖି ଯଦି ଆମେ ଆଭରେଜରେ ଦେଖମା, ମାନେ ଇ ଖାଲି ୱାଟର ଡିପାର୍ଟମେଣ୍ଟ ଯେନ୍ ମାନେ ଡିବୋର ମାନେ ଯେନ୍ ଇଏ ଆପଣଙ୍କର ଆଭରେଜରେ ଆପଣ 50 ଲକ୍ଷ ଟଙ୍କା ବର୍ଷକର ଧରିଦେଉନ୍, ତ ବେଲେ 12 ବର୍ଷରେ ଆପଣ ହିସାବ କରିଦେଉନ୍, 6 କୋଟି ଟଙ୍କାର ଇନେ ଦୁର୍ନୀତି ହେଇଛି। ବ୍ରଜରାଜ ନଗରବାସୀଙ୍କ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇବ୍ ନଦୀରୁ ରେମଜା ପମ୍ପ ହାଉସ୍ ମାଧ୍ୟମରେ ନଳ ଯୋଗେ 677 ଘର ଏବଂ 200 ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ଯୋଗାଇ ଦିଆଯାଉଛି ପାନୀୟ ଜଳ। ପୌରାଞ୍ଚଳର 5 ୱାର୍ଡକୁ ସମ୍ପୂର୍ଣ୍ଣ, 8 ୱାର୍ଡକୁ ଆଂଶିକ ଜଳ ଯୋଗାଇ ଦିଆଯାଉଥିବା ବେଳେ 10 ୱାର୍ଡକୁ ଜଳ ଯୋଗାଣ ହୋଇନାହିଁ। ଏହାକୁ ନ ଦେଖି ଠିକାଦାରଙ୍କ ପାଇଁ ଦୁର୍ନୀତିର ବାଟ ଖୋଲିଦେଇଛନ୍ତି ସରକାରୀ ଅଧିକାରୀ। ଆମେ ଆଗରୁ କହି ଆସୁଛୁ, ବ୍ରିୟାନଗର ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛେ। ଇନ ସବୁଥି 5,900 ଗୋଟେ ଫିକ୍ସ ଆମାଉଣ୍ଟ ଅଛେ, 5,900 କାହିଁ ଥିଲେ ଆଜ୍ଞା, 5,900 ଲାଗ୍ବା କେମିତି କେମିତି କ'ଣ ମେଣ୍ଟେନାନ୍ସ, କେତେ ଜହ କେମିତି କମ୍ ନେଇ ହୁଏ ଆଉ ଯେତିକି ବରଷ ହେଲାନ ହେ ଗୋଟେ ଆମାଉଣ୍ଟ ଦେଇ ଚାଲିଛେ। ଯେତିକି ବି ମାନେ ଇନ ଦେଖୁନ୍, ପାନୀର ଦେଖୁନ୍ କି ସେନିଟେସନ ଦେଖୁନ୍ କି ଯେନ୍ ଡିପାର୍ଟମେଣ୍ଟ ଦେଖ, ଇନ ଏତିକି କରପ୍ସନ୍ ହେଉଛେ, କୋଟି କୋଟି ଟଙ୍କା ଏମାନେ ଖାଇଗଲେନ। ଇନ ଦାୟିତ୍ୱ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ହିଁ କରିବୁ, ମାନେ ଯେଉଁମାନେ ବିଗତ ଦିନରେ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ହୋଇକି ଥିଲେ ଏବଂ ସେମାନେ ଗୋଟେ ପ୍ରିୟାପ୍ରୀତି ତୋଷଣର ଗୋଟେ ବାତାବରଣ ଏଠି କରିଥିଲେ, ମ୍ୟାକ୍ସିମମ୍ କାମ ବିନା ଟେଣ୍ଡରରେ କରୁଥିଲେ ଏବଂ ତାଙ୍କର ପସନ୍ଦର ଲୋକମାନଙ୍କୁ ଯେମିତି 2 ପଇସା ରୋଜଗାର କରିବେ ତା ପାଇଁ ସେମାନେ ପ୍ରଶସ୍ତ ଭାବରେ ରାସ୍ତା ଓପନ୍ କରି ରଖିଥିଲେ, ଆଉ ସେଥିରେ ସହରବାସୀଙ୍କର କୌଣସି ସୁବିଧାକୁ ସେମାନେ ନଜରରେ ରଖିନାହାନ୍ତି, ଖାଲି ସେମାନେ ନିଜର କେମିତି ପଇସା ଆତ୍ମସାତ କରିବେ ସେଟାକୁ ସେମାନେ ପ୍ରାୟୋରିଟି ହିସାବରେ ରଖିଥିଲେ। ପିଇବା ପାଣି ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି। ପ୍ରଶ୍ନ ଉଠୁଛି, ଠିକାଦାର ଓ ଅସାଧୁ କର୍ମଚାରୀଙ୍କ ମଧୁ ଚନ୍ଦ୍ରିକାକୁ କାହିଁକି ପ୍ରଶ୍ରୟ ଦେଉଛି ପ୍ରଶାସନ? 2009 କାହିଁକି ଟେଣ୍ଡର କରୁନି ପୌର ବିଭାଗ? ଯେଉଁ 106 ଗଭୀର ନଳକୂପ ରହିଛି କାହିଁକି ଜନସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହେଉନି? ଜନସ୍ୱାସ୍ଥ୍ୟ ବିଭାଗ ଜରିଆରେ କାହିଁକି ମରାମତି କରାଯାଉନି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।